ଶୁଭ ସକାଳ ବନ୍ଧୁଗଣ, ଉଦୟ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ଛୋଟ କଥା, ଠାକୁରଙ୍କ ବାଣୀ ଉପରେ ଆଧାରିତ। କଥାଟି ହେଲା ଆମମାନଙ୍କ ପାଇଁ। ପ୍ରାର୍ଥନାରେ କହିଲୁ କେତେ, କରିଲି ନାହିଁ କାର୍ଯ୍ୟେ, ବଞ୍ଚିବା ବଢ଼ିବା ଜୀବନରେ ତୋର ଫଳଟା ମିଳିଲା ବାଜେ। ଏହାର ଅର୍ଥ, ଆମେ ପ୍ରାର୍ଥନାରେ ଅନେକ କଥା କହୁଛୁ, ଯାହା ପ୍ରାର୍ଥନାରେ ପୂର୍ବ ଲେଖା ଅଛି, ତାକୁ ଆମେ ପ୍ରାର୍ଥନାରେ ଗାଉଛେ। ସେସବୁ ଲେଖା ଗୁଡ଼ିକ କ'ଣ? ଠାକୁରଙ୍କ ପାଖରେ ନିବେଦନ। ସେଇ ଯେଉଁ ବିଭିନ୍ନ ପ୍ରକାର ନିବେଦନ ଯେଉଁ ପ୍ରାର୍ଥନାରେ ଆମେ କରୁଛେ, ପ୍ରତ୍ୟେକ ପଦର ପାଦର ଅର୍ଥ ମାନ ଅର୍ଥ ମାନେ ଆମେ ବୁଝିନେ, କିନ୍ତୁ କହୁଛେ। ଯଦି ବୁଝିଥାନ୍ତେ ପ୍ରାର୍ଥନାର ମହତ୍ଵ, ତାହେଲେ ଆମକୁ ଜାଣିପାରିଥାନ୍ତେ ଆମେ। ତେଣୁକରି ପ୍ରାର୍ଥନାରେ କହୁଛି କେତେ, କରୁନାହିଁ କାର୍ଯ୍ୟ। ଆମେ ଯାହା ପ୍ରାର୍ଥନାରେ କରୁଛୁ, କହୁଛୁ, ତା କାର୍ଯ୍ୟରେ କରୁନାହୁଁ। ତେଣୁକରି ଫଳକ ଯାହା ମିଳିବା କଥା। କଥା ହେଉଛି, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଅର୍ଜୁନକୁ, କର୍ମଯୋଗରେ ବାଧିକାରେଶ୍ଚୁ ମହାଫଳେଶ୍ଚୁ କଦାଚନ। ୟାର ଅର୍ଥ ହେଉଛି, ତୁମର କର୍ମର ଫଳ କେବେ ବ୍ୟର୍ଥ ହେବ ନାହିଁ। ଆଉ ଗୋଟେ କଥା କହିଛନ୍ତି, କର୍ମ କରିଚାଲ ନାନା ମତେ, ଫଳ ଫଳିବ ନିଜ ମତେ। ଏହାର ଅର୍ଥ କ'ଣ ନା, ତୁମେ ଯେଭଳି କର୍ମ କରିବ, ସେଇଭଳି ଫଳ ମଧ୍ୟ ଫଳିବ। ଅନେକ କ୍ଷେତ୍ରରେ ଆମେ କର୍ମକୁ ବିଶ୍ୱାସ କରୁନା କି ପ୍ରାୟୋରିଟି ଦେଉନା। ପରିଶେଷରେ ଫଳ କ'ଣ ହୁଏ? ଭାଗ୍ୟକୁ ଦୋଷ ଦେଉ। ଏଠି ଭାଗ୍ୟ କିଛି ନାହିଁ। ବ୍ୟକ୍ତି ଚାହିଁଲେ, ନିଜେ ଚେଷ୍ଟା କଲେ ନିଜର ଭାଗ୍ୟର ପରିବର୍ତ୍ତନ କରିପାରିବ, ଯେଉଁଠି ଭାଗ୍ୟ ବୋଲି କହୁଥାଏ। କୌଣସି ବ୍ୟକ୍ତି ଜନ୍ମ ପୂର୍ବରୁ ଏଇଟା କରିପାରିବ ନାହିଁ, ଏଇଟା ହେବ ନାହିଁ, ଏଇଟା ତା ପାଇଁ ନୁହେଁ, ଏଇଟା ନୁହେଁ, ଏଇଟା ଅସମ୍ଭବ କଥା ନୁହେଁ। ସମ୍ଭବ ସବୁ ଜିନିଷ। ଆଜିକା ଦୁନିଆରେ ସବୁକିଛି ସମ୍ଭବ, କିନ୍ତୁ ଆମ ଚେଷ୍ଟା ଯଦି ନ ରହିବ, ଆମେ କିଛି କରିପାରିବା ନାହିଁ। ଯେମିତି ଆମେ ଆକାଉଣ୍ଟରେ ପଇସା ମହଜୁଦ ଥିଲେ ଏଟିଏମ୍ରେ କାର୍ଡ଼ ପୁରେଇଲେ ପଇସା ବାହାର କରିପାରିବା। ଆମେ ଯଦି ଆକାଉଣ୍ଟରେ ପଇସା ନାହିଁ, ତାହେଲେ ଏଟିଏମ୍ରେ ପଇସା ପାଇଁ କାର୍ଡ଼ ପୁରେଇଲେ ଆସିବ କେଉଁଠୁ? ଆମର କର୍ମ ଯଦି ସେୟା ନାହିଁ, ତାହେଲେ ଆମେ ଭଲ କର୍ମ କରିନେ ଫଳ କେମିତି ଆଶା କରିବା? କେଉଁଠି ବା ଫଳ ମିଳିବ? ତେଣୁକରି କିଛି ପାଇବାକୁ ହେଲେ କିଛି କରିବାକୁ ହେବ, କିଛି ହରେଇବାକୁ ହେବ, ତାହେଲେ ପାଇବା ହେବ। ବିନା କରିବାରେ ପାଇବା ହେଇନାହିଁ କି ହେବ ନାହିଁ। ଏକଥା ବ୍ୟକ୍ତି ଯେ ପର୍ଯ୍ୟନ୍ତ ନ ବୁଝିଛି, ସଦାବେଳେ ନିଜକୁ ଭାଗ୍ୟକୁ ଦୋଷ ଦେଇ ଚାଲୁଥିବ। ଇଏ ମୋ ଭାଗ୍ୟରେ ନାହିଁ, ମୋ ଭାଗ୍ୟରେ ନାହିଁ ବୋଲି ହେଇପାରିଲା ନାହିଁ, ମୁଁ ପାଇପାରୁନାହିଁ। ଏଇଟା ସବୁ ସମ୍ପୂର୍ଣ୍ଣ ଭୁଲ କଥା। ବନ୍ଧୁଗଣ, କଥାଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଆଗାମୀ ଦିନରେ ଛୋଟ ଛୋଟ ଭିଡ଼ିଓ ନେଇ ମୁଁ ଆସିବି। ରଞ୍ଜନ ରହୁଛି, ନମସ୍କାର।